नमस्कार दर्शक बंधु ମୁଁ ଜିତୁ ମର୍ଦ୍ଦରାଜ ପୁଣି ଥରେ ଆସିଗଲି ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ। ମୁଁ ଆଜ୍ଞା ଗୋଟେ ଏଜୁକେଟେଡ୍ ପର୍ସନ। ମୁଁ ଟାଟା ଷ୍ଟିଲରେ ପିଅନ ଚାକିରି କରେ। ଆଉ ଆଜ୍ଞା ସମୟ ମିଳିଲେ ପାର୍ଟ ଟାଇମ୍ ୟୁଟ୍ୟୁବରେ ମୋଟିଭେସନ ଛାଡ଼େ। ଆଜ୍ଞା ଆପଣମାନେ ଦେଖିଥିବେ ଅଧିକାଂଶ ବିବାହିତ ପୁରୁଷମାନେ ବାହାଘର ପରେ ଦୁଃଖିଲା ହେଇଯାନ୍ତି, କିନ୍ତୁ ମତେ ଦେଖନ୍ତୁ ମୋ ବାହାଘର ଆସି 5 ବର୍ଷ ହେଲାଣି, ତଥାପି ମୁଁ ଗୋଟେ ସେର ଭଳିଆ ରହୁଛି, ଗର୍ଜନ କରୁଛି। ତ ଆଜି ଆପଣଙ୍କୁ ଗୋଟେ ନୂଆ ଅନୁଚିନ୍ତା ନେଇକି ଆସିଛି ଆଜ୍ଞା। ବାରମ୍ବାର ବିଫଳ ହୁଅନ୍ତୁ, କିଛି ଡରିବାର ନାହିଁ ଆଜ୍ଞା। କାହିଁକି ନା ଚାବି ପେନ୍ଥାର ଶେଷ ଚାବିରେ ମଧ୍ୟ କବାଟ ଖୋଲି ଯାଇପାରେ। ସାଙ୍ଗ କବାଟ ଖୋଲ। ଟାଙ୍ଗ ଟାଣା। ଗିଲି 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 কি করে? আরে চাকর গিলি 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 এই সাঙ্গ আরে সাঙ্গ গিলি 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 বন্ধু ঘরକୁ ଆସିଲେ କି ମିଠା ପିଠା ଧରିକି ଆସନ୍ତି। ମୁଁ ତ ଗୋଟେ ପେନ୍ ଡ୍ରାଇଭ୍ ଧରିକି ଆସେ। ଏ ଭିତରେ 3000 ଭିଡିଓ ଅଛି, ପାର୍ଟ ପାର୍ଟ ହିଁ। କିଲୋ ସାଙ୍ଗ ଚାକର ଚାକରାଣୀ ତ ଦେଖିଲି। ଭାଉଜ କାନ୍ଦିକିରି ଭାଉଜ ଆରେ ଇଏ ବା ତ ଭାଉଜ। ये किए ଆରେ ଇଏ ହଉଛି ମୋ କଲେଜ ଆରେ ବେଳେ। ତୋ ଚୁପ୍, ମୁଁ କହୁଛି। ଆଉ ଯୋଉ ଏକ ଚଢି ପିନ୍ଧା ଯିବ କେବେ ଦେଖିଛ? ଆମେ ବା ଭାଉଜ ତମେ ବିଶ୍ୱାସ କରିବନି, ଗୋଟେ ଚଢିରେ ଆମେ କଲେଜ ସାରିଦେଲୁ। ଆରେ 7 ଦିନ ପରେ ମୋ ଭାଇର ବାହାଘର। ଆଉ ତମେ ତ ନିଜେ ଜାଣିଛ ବାହାଘର ପରେ ସମସ୍ତେ ମୋ ଭଳିଆ ମାଇପ ବୋଲକରା ହେଇଯାନ୍ତି। କାଳେ ମୋ ଭଳିଆ ମଜାମସ୍ତି କରିପାରିବନି, ସେଇଥିପାଇଁ ତାକୁ 2 ଦିନ ମଜାମସ୍ତି କରିବାକୁ ଭାଇକି ଡାକି ଦେଇଛି ଆଉ। কি করে? ଅଫିସ ଟାଇମ ହେଲାଣି, ଚାଲ ଯିବା ଯିବା।